ନମସ୍କାର, ନୟାଗଡ଼ ହାଲଚାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ଟୁ ସରୋଜକୁ ସ୍ୱାଗତ କରୁଛି ମୁଁ ସରୋଜ। ଏବେ ଏବେ ଯାହା ସୂଚନା ରହିଛି ଯେ ଅପ୍ରେଲ 5 ସୁଦ୍ଧା ସରିବ ମାଟ୍ରିକ ମୂଲ୍ୟାୟନ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ମାସ 15 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ, ମଧ୍ୟମା ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଖାତାର ମୂଲ୍ୟାୟନ କାର୍ଯ୍ୟ, ଯାହାକି 28 ତାରିଖ ସୁଦ୍ଧା ଶେଷ ହେବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାହା ଏବେ ପୁଣି ଅପ୍ରେଲ 5କୁ ଘୁଞ୍ଚିଛି। ଏଥିପାଇଁ ଯେ ଯେହେତୁ ଆସନ୍ତା 25 ଏବଂ 26 ତାରିଖ ଦୋଳ ପୂର୍ଣ୍ଣିମା ଏବଂ ହୋଲି ଛୁଟି ରହିଛି, ତେଣୁ ମୂଲ୍ୟାୟନ କାର୍ଯ୍ୟ ଏବଂ ମୂଲ୍ୟାୟନ କେନ୍ଦ୍ର ବନ୍ଦ ରଖିବାକୁ ବୋର୍ଡ଼ ପକ୍ଷରୁ ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ମୂଲ୍ୟାୟନରେ ନିୟୋଜିତ ଜଣେ କ୍ୟାମ୍ପ ଅଫିସରଙ୍କ ସୂଚନା ଅନୁସାରେ ନିର୍ବାଚନ ପ୍ରଶିକ୍ଷଣ ପାଇଁ ମଧ୍ୟ ଅନେକ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରରେ ଅନୁପସ୍ଥିତ ମଧ୍ୟ ରହୁଛନ୍ତି। ତେଣୁ ନିହାତି ଭାବେ ଏ ଖାତା ଦେଖା କାର୍ଯ୍ୟକ୍ରମ ପୁଣି ଆହୁରି ଆଗକୁ ବଢ଼ିବ, ଯାହାକି ଅପ୍ରେଲ 4 କିମ୍ବା 5ରେ ମୂଲ୍ୟାୟନ ଶେଷ ହେବା ନେଇ ଯାହା ଆକଳନ କରାଯାଉଛି। ନୟାଗଡ଼ ହାଲଚାଲରୁ ସରୋଜ କୁମାର ସାହୁ।